ସାଙ୍ଗମାନେ ତ ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ତ ଏ ବର୍ଷ ହେଉଛି ଆମ ଗାଁରେ ଦୁଇ ଜାଗାରେ ପୂଜା ହେଉଛି ହେଲା। ତ ପୂର୍ବରୁ ଯେଉଁ ଜାଗାରେ ଆମେ ଛୋଟବେଳୁ ଦେଖି ଆସିଛୁ ସେ ଜାଗାରେ ପୂଜା ହେଉଥିଲା। ତ ଏ ବର୍ଷ ନୂଆ କରି ଆମ ଗୋଟେ ନୂଆ କମିଟି କରାହେଇଛି ହେଲା। ତ ଯେଉଁଠିକି ପୂଜା ହେବ ଆଉ ସେଇ ଭିଡ଼ିଓ ସବୁ ଦେଖିବେ। ବ୍ଲଗ୍ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ହେଇଛି ହେଲା। ଡେକୋରେଟ୍ କାମ ପାଖରୁ ହେଇକି ପୁରା ଘଟ ଆଣିକି ପୂଜା କଲା ପର୍ଯ୍ୟନ୍ତ ପ୍ରସାଦ ସେବନ ପର୍ଯ୍ୟନ୍ତ ହେଇଛି। ତ ଦେଖନ୍ତୁ ଭିଡ଼ିଓକୁ ହେଲା। ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ ତ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ତାପରେ ତ ପ୍ରସେସନ୍ର ଭିଡ଼ିଓ ଆସିବ ହେଲା। ଭିଡ଼ିଓକୁ ଏଡ଼ିଟ୍ କରିକି ଅପଲୋଡ଼୍ କରିବାର ଅଛି ହେଲା। ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖୁଛନ୍ତି ଆମେ ଏବେ ପହଞ୍ଚିଯାଇଛୁ ଆସିକି ଡେକୋରେଟ୍ କାମ ପାଇଁ ହେଲା। ତ ଦେଖୁଛନ୍ତି ମୂର୍ତ୍ତିରେ କଲର୍ ମାରିବା ଆଉ ସଜ କରିବାର କାମ ରହିଯାଇଥିଲା। ତ ଦେଖୁଛନ୍ତି ଚାଲିଛି ଆଉ ମୂର୍ତ୍ତିର କାମ ସରିଲା ପରେ ଆମେ ସବୁ ଡେକୋରେଟ୍ କରିବୁ ହେଲା। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖୁଛନ୍ତି ଏଠି ପୂଜା ହେଉଛି ଆଉ ଗୋଟେ ସେ ପାଖରେ ପୂଜା ହେଉଛି ହେଲା। ଦେଖୁଛନ୍ତି ଦୁଇଟା ଜାଗାରେ ପୂଜା ହେଉଛି ଭିତର ଆଡ଼କୁ ହେଲା। କେମିତି ଡେକୋରେଟ୍ ହେଇଛି ଦେଖିଥିଲେ ତ ଦେଖୁଛନ୍ତି ଏବେ ବାହାରିଲୁ ଘଟ ଆଣିବା ପାଇଁ। ଆଉ ଦେଖୁଛନ୍ତି ସମସ୍ତେ ରେଡ଼ି ପୁରା ପୁରା ଏକ୍ସାଇଟେଡ଼୍ ଅଛନ୍ତି ଘଟ ଆଣିବା ପାଇଁ। ଫେରିଲା ବେଳେ ଯେଉଁ ଡ୍ୟାନ୍ସଟା ହେବ ନା ସେଥିପାଇଁ ଏବେ ଯେଉଁ ଦେଖୁଛନ୍ତି ଘଟ ପୂଜା ଚାଲିଛି। ତ ଏ ପୂଜା ହେଉଛି ଏ ପୂର୍ବରୁ ଯେଉଁଠୁ ପୂଜା ହେଉଥିଲେ ନା ସେଇ ପୂଜାର ଘଟ ସେ କମିଟିର ଘଟ ନେଉଛନ୍ତି ହେଲା। ଦେଖୁଛନ୍ତି ଆଗରୁ ଯେଉଁଠି ପୂଜା ହେଉଥିଲେ ନା ସେଇଠିର ସବୁ ଘଟ ନେଇକି ଯାଉଛନ୍ତି ହେଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏବେ ଯେଉଁ ଘଟ ନେଇକି ଯାଉଛନ୍ତି। ତ ପୂର୍ବରୁ ଯେଉଁଠି ପୂଜା ହେଉଥିଲେ ନା ଆମେ ଛୋଟବେଳୁ ଦେଖି ଆସୁଛୁ ଯେଉଁ ଜାଗାରେ ପୂଜା ହେଉଥାଏ ସେ ଜାଗାର ଘଟ ନେଇକି ଯାଉଛନ୍ତି ହେଲା। ତ ପ୍ରଥମ ଥର ଏ ବର୍ଷଠାରୁ ଆଉ ଗୋଟେ ନୂଆ କମିଟି ଗଠନ କରିକି ପୂଜାର ଆୟୋଜନ କରାଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ ଦେଖନ୍ତୁ ହେଲା। ତ ଏବେ ତ ଆମେ ପହଞ୍ଚିଛୁ ଘଟ ଆଣିବା ପାଇଁ। ତ ଦେଖୁଛନ୍ତି ଏବେ ଘଟର ପୂଜା ଚାଲିବ ହେଲା। କିଛି ସମୟ ପୂଜା ଚାଲିଲା ପରେ ପ୍ରୋସେସନ୍ କରିକି ପୁରା ଫୁଲ୍ ଦମ୍ରେ ପ୍ରୋସେସନ୍ ହେବ ହେଲା। ଦେଖୁଛନ୍ତି ଲାଇଟ୍ ଫାଇଟ୍ ମାଇକ୍ ସବୁ ଲାଗିଛି ଆଉ ମଞ୍ଜୁଳା।
ଦେଖୁଛନ୍ତି ଏବେ ଆମର ଘଟ ପୂଜା ସବୁ ସରିଲା ତ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛି ଆଉ ଡ୍ୟାନ୍ସ ପୁରା ଦେଖୁଛନ୍ତି ତ ବ୍ୟାଣ୍ଡ ବାଜୁଛି ହେଲା ଯିବୁ ଏବେ ଡ୍ୟାନ୍ସ କରି କରିକି
ହେଲେ ¡Vamos!